ନମସ୍କାର, ମୁଁ ବିମଳା ପଲାଇ, ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ସ୍ୱପ୍ନ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସ୍ୱପ୍ନ। ସ୍ୱପ୍ନ ତୁମେ ଅବାସ୍ତବ ପଦ ଚିହ୍ନ, ଆଶାଠାରୁ ବେଶୀ ଦେଇପାର ପୁଣି କ୍ଷଣିକରେ ହୁଅ ଲୀନ। କିଛି କ୍ଷଣ ପାଇଁ ଦେଇଯାଅ ମନେ ମୃଦୁ ହାସ୍ୟର ଚିହ୍ନ। ରାତିର ନିବୁଜ ଅନ୍ଧାର କୋଳରେ ଥରେ ଶୋଇଗଲା ପରେ ନିସ୍ତବ୍ଧ ହୋଇଯାଏ ଶରୀର, ଠିକ୍ ସେତିକିବେଳେ ତୁମେ ଆସ ସାଗର ବେଳାଭୂମିର ଲହରୀ ରୂପରେ। କେବେ ହସାଅ, କେବେ ଡରାଅ, କେବେ ଆଖିରୁ ଲୁହ ଝରାଅ। ଅଜଣା ଜାଗାକୁ ନେଇଯାଅ କେବେ, ପୁଣି କେବେ ଅଧବାଟୁ ଫେରିଯାଅ। ଅମାନିଆ ସ୍ୱପ୍ନ ମିଛ ଲହରୀ, ନିଦ ଭାଙ୍ଗିଗଲେ ସାଜେ ବଇରୀ। ରଙ୍ଗମଞ୍ଚର ଆଲୋକ ପରି ଚିକ୍ ଚିକ୍ ଆଉ ସୁନ୍ଦର ଭାରି। ତରଙ୍ଗାୟିତ ମନରେ ସ୍ୱପ୍ନ ଖେଳେ ଲୁଚକାଳି। ପରି ରାଇଜର କୁହୁକ ପେଡ଼ି ଖୋଲି ଗଢ଼ିଦିଅ ଇଚ୍ଛାର ତାଜମହଲ। ଆଖି ଖୋଲିଦେଲେ ସର୍ବତ୍ର ଅନ୍ଧକାର, ସ୍ୱପ୍ନ ତୁମେ ମନର ଏକ ଭ୍ରମ, ସୁପ୍ତ ମନର ମରୀଚିକା ସମ। ସ୍ୱପନ ଲାଗଇ ସତ ଭଳି ସିନା କ୍ଷଣିକରେ ହୁଏ ଚୂନା, ସକାଳ ପାହିଲେ ଆଖି ଖୋଲିଗଲେ ସ୍ୱପ୍ନ ହୋଇଯାଏ ଲୀନ। ସର୍ବତ୍ର ଲାଗେ ଶୂନଶାନ, ଖୋଜି ବୁଲେ ନିଜକୁ ଓ ସେଇ ସ୍ୱପ୍ନକୁ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।